ଫାର୍ଷ୍ଟ ଡେ ରଜ ମୋର ଏମିତି କିଛି ଖାସ୍ ନଥିଲା। ଫଟୋ କିଛି କିଛି ଦିନ ଗଲା। ସେକେଣ୍ଡ ଦିନ ବହୁତ ବଢ଼ିଆ ଲାଗିଲା, ଯେହେତୁ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା। ତାପରେ ମୋ ପ୍ରୋଗ୍ରାମ୍ ହେଇଥିଲା ଆମ ଗାଁ, ମାନେ ଗାଁରେ, ଆମ ଘର ପାଖରେ। ଆଣ୍ଡ ତାପରେ ସମସ୍ତେ ଆସିଥିଲେ। ଆମ ପଞ୍ଚାୟତର ସରପଞ୍ଚ, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଆସିଥିଲେ ଏବଂ ସେ ପ୍ରୋଗ୍ରାମ୍କୁ ହୋଷ୍ଟ ମୁଁ କରିଥିଲି ଆଜ୍ ଏ ଆଙ୍କର୍ ହିସାବରେ। ତାପରେ ମୋତେ ପ୍ରୋଗ୍ରାମ୍ ଶେଷରେ ମୋତେ ସେଇ ଅନୁଷ୍ଠାନ ତରଫରୁ ମୋତେ ସମ୍ବର୍ଦ୍ଧନା ଦେଇଥିଲେ। ମୋତେ ଆଗରୁ ବି କହିଥିଲେ କି ଆମେ ତୁମକୁ ସମ୍ବର୍ଦ୍ଧିତ କରିବୁ ଆଉ ମୁଁ ବି ବହୁତ କୃତଜ୍ଞ ରହିଲି। ତାପରେ ଆମେ ଥାର୍ଡ଼ ରଜ ଏମିତି ହିଁ କିଛି ଥିଲା ଆଉ ଥାର୍ଡ଼ ରଜ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆମେ ବାହାରିଲୁ ଗୋଟେ ଜାଗାକୁ ଯିବାକୁ। କେବଳ ମୁଁ ଆଉ ମୋ ଭଉଣୀ ବାହାରି ନଥିଲୁ ଆଉ ଆମେ ଟୋଟାଲି ପୁରା ଫ୍ୟାମିଲି ହିଁ ଯାଇଥିଲୁ। ଆଉ ତାପରେ ଆମେ ପହଞ୍ଚିଗଲୁ ଆଉ ଆମ ଡେଷ୍ଟିନେସନ୍ରେ। ଆମ ଡେଷ୍ଟିନେସନ୍ ଥିଲା ମଧୁବନ, ପାରାଦ୍ୱୀପ, ଜଗନ୍ନାଥ ଟେମ୍ପଲ୍। ତାପରେ ଜଗନ୍ନାଥ ଟେମ୍ପଲ୍ର ଏଇଟା ହେଉଛି ବାହାର। ଟୋଟାଲ୍ ଲାଗିଲା ଧ୍ୟାନକୁଦର ଟୋଟାଲି ଫିଲିଙ୍ଗସ୍ ଆସି ଦେଉଥିଲା। ତାପରେ ମୋତେ ଯେତେବେଳେ ଏଇଟା ଟୋଟାଲି ତା ବାହାର ଫଟୋ ଆଉ ଏଇଟା ଥିଲା ମାନେ ଭଗବାନଙ୍କର ବିଭିନ୍ନ ଅବତାର। ଜଷ୍ଟ ଆମେ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ ଏଇଟା ଭଗବାନଙ୍କ ବିଭିନ୍ନ ଅବତାର ଦେଖିବାକୁ ପାଇଲୁ। ତାପରେ ଏଇଠି ଥିଲେ ଶ୍ରୀ ଜଗନ୍ନାଥ ଆଉ ଠାକୁର ଏବେ ଅଣସର ଘରେ ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ତାଙ୍କ ଭକ୍ତ ପାଖକୁ ଫେରି ଆସନ୍ତୁ, ଦେଖା ଦିଅନ୍ତୁ। ତାପରେ ଆମେ ବାହାରିଲୁ ଶ୍ରୀ ଜଗନ୍ନାଥ ମନ୍ଦିର। ଟୋଟାଲ୍ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଟୋଟାଲ୍ ଯେଉଁ ବାଟ ଥିଲା, ସେ ଏତେ ଗରମ ଥିଲା। ସେଠି ମ୍ୟାଟ୍ ବି ପଡ଼ିଥିଲା, ତଥାପି ମାନେ ପବନ ଦେଉଥାଏ, କିନ୍ତୁ ବହୁତ ମାନେ ଗୋଡ଼ ତାତି ଯାଉଥାଏ। ସେ ମନ୍ଦିର ଭିତରକୁ ମୁଁ ପ୍ରବେଶ କଲାବେଳକୁ ଏତେ ଶାନ୍ତ ପରିବେଶ। ତାପରେ ମୋତେ ତ 22ଟା ପାହାଚ ଚଢ଼ିବାକୁ ଗଲି, ବହୁତ ତାତି ଥାଏ, କିନ୍ତୁ ମୋତେ ଲାଗୁଥାଏ ଭଗବାନ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ମୋତେ ଟୋଟାଲ୍ ଫିଲିଙ୍ଗସ୍ ଆଣିଦେଲା କି ମୁଁ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ମାନେ ପୁରୀରେ ହିଁ ଅଛି। ମୋତେ ଲାଗିଲାନି କି ମୁଁ ପାରାଦ୍ୱୀପର ଜଗନ୍ନାଥ ଟେମ୍ପଲ୍ ଆସିଛି। ତାପରେ ଏଠି ଠାକୁର ଅଣସର ଘରେ ଅଛନ୍ତି। ଠାକୁର ଏପର୍ଯ୍ୟନ୍ତ ଠିକ୍ ଭାବେ ସୁସ୍ଥ ହୋଇନାହାନ୍ତି ଆଉ ଦେବସ୍ନାନ ପୂର୍ଣ୍ଣିମା ପରେ ଠାକୁର ସେମିତି ଅଣସର ଘରେ ଅଛନ୍ତି। ଆସିବେ 20 ତାରିଖ ଦିନ, 20 ଜୁନରେ, ତାଙ୍କ ଭକ୍ତଙ୍କୁ ଭେଟ କରିବା ପାଇଁ ଆଉ 7 ଦିନ ତାଙ୍କ ମାଉସୀ ମା' ଘରକୁ ଯିବା ପାଇଁ। 22ଟା ପାହାଚ ଚଢ଼ି ଚଢ଼ି ଆସିଲୁ, କିନ୍ତୁ ଠାକୁରଙ୍କୁ ମାନେ ଠିକ୍ ଭାବେ ଦର୍ଶନ କରିପାରିଲୁନି। ଏତିକି ଅଫସୋସ ରହିଗଲା। କିନ୍ତୁ ନନା କହିଲେ, 22ଟା ପାହାଚ ଚଢ଼ି ଚଢ଼ି ଆସିଛ, ସେତିକି ଖୁସି ଲାଗୁଛି। ତାପରେ ଆମେ ଗଲୁ ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଗଲା ପରେ ତାପରେ ଆମେ ସେଠି କିଛି ସମୟ ରହିଲା ପରେ ଆମେ ପ୍ରସାଦ ସେବନ କଲୁ। ଭାତ, ଡାଲି, ବେସର, ଖଟା ଆଣ୍ଡ ପାମ୍ପଡ଼ ଆଉ ତାପରେ ପନିର ପୋଟଳ। ତାପରେ ଆମେ ଗଲୁ ପାରାଦ୍ୱୀପ ପୋର୍ଟ ଦେଖିଲୁ। ପାରାଦ୍ୱୀପ ପୋର୍ଟ ଯାଇସାରିଲା ପରେ ମୋ ଭଉଣୀ କହିଲା, ମୋର ଏଠି ଟିକେ ଭିଡ଼ିଓ କରିଦେ। ସେ ହେଉଛି ଆମ ଗାଁର ହିରୋଇନ୍, ଆମ ଘରର ହିରୋଇନ୍। ତାପରେ ଆମେ ତ ଭିଡ଼ିଓ କରିଦେଲୁ। ତାପରେ ସେ ଟିକେ ଟିକେ ଏମିତି ଏମିତି। ଏଇଟା ଆମର ହିରୋଇନ୍, ଆମ ଗାଁର, ଆମ ଇଏ ଘରର। ତାପରେ ଇଏ ହେଉଛି ମୁଁ। ମୁଁ ତ ସୁନ୍ଦରୀ ନୁହଁ? ତାପରେ ମନେ ମନେ ଭାବୁଥାଏ। ତାପରେ ଆଗକୁ ଆଗକୁ ଅନେଇ ଅନେଇ, ପଛକୁ ପଛକୁ ଅନେଇ ଅନେଇ ଭିଡ଼ିଓଟାକୁ ବର୍ବାଦ କରିବାକୁ ଲାଗି ପଡ଼ିଲି। ଇଏ ଟୋଟାଲି ଆମ ଫ୍ୟାମିଲି, କେବଳ ବଡ଼ ମାମା ଯାଇନଥିଲେ। ତାପରେ ଇଏ ଆମ କଜିନ୍ସ। ଆମେ ସବୁ ଫଟୋ ଉଠେଇଲୁ। ତାପରେ ଏଠି ଏତେ ଖରା ହେଉଥାଏ, ଆଖି ବି ଠିକ୍ସେ ଆମେ ଦେଖିପାରୁନ। ତାପରେ ମୋ ଭଉଣୀ ମୋ ଫଟୋ ଉଠେଇଦେଲା। ତାପରେ ଆମେ ଟୋଟାଲି ମାନେ ଦେଖିଲୁ ବନ୍ଦର। ତାପରେ ବହୁତ ସୁନ୍ଦର ଲାଗିଲା। ମୁଁ ବହୁତ ଛୋଟବେଳେ ଯାଇଥିଲି। ଏତେ ସୁନ୍ଦର ଲାଗିଲା, ଥଣ୍ଡା ଲାଗୁଥାଏ। ଇଚ୍ଛା ହେଉଥିଲା ସେଇଠି ଘର କରି ରହିଯିବା ପାଇଁ। କିନ୍ତୁ ତାପରେ କିଛି ସମୟ ପରେ ଆମେ ଛାଡ଼ିକି ଆସିଲୁ ସେ ଜାଗାରୁ। ତାପରେ ମୋତେ ଗୋଟେ ଜିନିଷ ମିଳିଗଲା ସେଇ ବାଟରେ ଗଲାବେଳକୁ। ତାପରେ ମୁଁ ମୋ ନାଁ ସେଥିରେ ଲେଖିଦେଲି। ତାପରେ ଏଥିରେ ସମସ୍ତେ ଆମ ଫ୍ୟାମିଲିର ସବୁ ପିଲାଙ୍କ ନାଁ। ତାପରେ ଏଠି ଆଡ଼୍ ହେଇଗଲେ ମୋ